ପୁରୀ ତରକାରୀ ଦେଖନ୍ତୁ ସାଙ୍ଗମାନେ, ପୁରୀ ତରକାରୀ ଆଜି ଆମର ବନୁଛି। ଆଉ ଏବେ ଏଇଠି ମୁଁ ବସିନା, ପୁରୀ ଫୁଲିଲା, ଏବେ ଫୁଲ ନଥିଲା ଆଗରୁ। ଚାଲନ୍ତୁ ଆଜି ପୁରୀ ଖାଇବା। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ବି ଟିକେ ଦେଖନ୍ତୁ। ଦେଖନ୍ତୁ ପୁରୀ ଛଣା, ମାଷ୍ଟର ପୁରୀ ପେଲୁଛି। ଏଇଟା ପୁରୀ ଏତିକି ଛଣା ହେଇଛି। ଏଇଟା ଦେଖିବା ପୋଦା ଗଲା, ଲାଲ ହବ କିରେ, ଫାଟି ଗଲା, ହେଇନି ହେଇନି, ଆଉ ଟିକେ ହବ, ସେତିକିରେ କୋଉଟା ହବ, ଆଉ ଟିକେ ହବ। ପୁରୀ ତରକାରୀ ଖାଇବ, ଗରମ ଗରମ ଲାଲ ଲାଲ ପୁରୀ, ହାତ ଲାଗିଯିବ ଦେଖିନା। ହେଇଗଲା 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 ହେଇଗଲା, ଚୁଟି ଲାଗିଲା କି କ'ଣ, ଖୋଲୁନି ଏଇଟା କ୍ଲିଅରରେ, ଏଇଟା ଭାଙ୍ଗି ହେଇଗଲା ଏଠି କେମିତି, ନ ଉଠେଇ ଦେବା ଏମିତି ତାକୁ କ୍ଲିଅର କିନା। ବାପ କ'ଣ କରୁଛୁ କିରେ, ବାପେ କ'ଣ କରୁଛୁ, ଗରମ ଟିକେ ହେଇଯାଉ, ତେଲ ଥଣ୍ଡା ହେଇଗଲା, ତେଲ ଗରମ ହେଇଯାଉ, ରୁଟି କରା ମାଷ୍ଟର, ପୁରୀ ପୁରୀ କରି ଆସିଛି କି ନାହିଁ, କ୍ୟା ଆସିଛି, ପୁରୀ କରି ନା ମନ ଦୁଃଖ କେମିତି ହେଇଛି, କ'ଣ ହେଲା, ପୁରୀ କରି ନା ମନ ଦୁଃଖ, ଦେଖ କେମିତି ପୁରୀ କରୁଛି, ପୁରୀ କରି ଆସିଛି କି ନାହିଁ, ଏଠି ପୁରୀ କରି ଆସିନି, ଆଉ ରୋଷେଇ ବସିଛି, ଜଲ୍ଦି ଜଲ୍ଦି, ଭୋକ ଲାଗିଲାନି ଖାଇବା। ବାପି ଲେଖି ସାରିଲ କି ନାହିଁ, ହେଲେ କ'ଣ କରୁଛ, କେମିତି ବେଲା ଚାଲିଛି ମୋତେ ଜଣା ନାହିଁ, କେମିତିରେ ଗୋଲ ଗୋଲ ହେଉଛି କି ନାହିଁ, ଗରମ ଗରମ ପୁରୀ ଖାଇବା, ମଇଦାରେ ବେଶୀ ଦେଇଛୁ କିଛି ହବନି ତ, ଟିକେ ଖାଲି ଦେଇଛି, ମୁଁ ତ କହିଲି ବେଶୀ ଦେଇଥିବୁ ବୋଲେ, ଗ୍ୟାସ ଟିକେ ସ୍ଲୋ କରିଦେବା ରେ, ଗ୍ୟାସ ଟିକେ ସ୍ଲୋ କରିଦେବା, ତେଲ ଟିକେ ଢାଳୁନ, କେ ପାଇଁ ସଙ୍ଗି ସଙ୍ଗି ତେଲ ଢାଳୁଛ, ହବ ହବ ଠିକରେ ହବ, ଗୋଟେ ଗୋଟେ ତ କରୁଛ, କେତେ ବେଶୀ କଲେ ସିନା ହବ, ମାଷ୍ଟର ବେଶୀ ଡାଲିଲେ ତେଲ କିଆ ହବ, ଏତିକିରେ ତ ଗୋଟେ ପୁରୀ କେତେ ତେଲ ଦରକାର, ଗୋଟେ ପୁଲିକିରା ସବୁ ତେଲ ଦେଇଦେବି କ'ଣ।